କଦଳୀ ପକି ଗଣଶିକ୍ଷା ବିଭାଗର ଖରା ଛୁଟି ନିଷ୍ପତ୍ତି। ଜୁନ୍ ବଦଳରେ ମେ ମାସକୁ ଘୁଞ୍ଚିବ କି ଛୁଟି, ବଢ଼ିବ କି ଛୁଟି ଅବଧି। ମେ ମାସରେ ମୁଣ୍ଡଫଟା ଖରାକୁ ଦେଖି ଅଭିଭାବକଙ୍କ ବିରୋଧ ପରେ ଏଭଳି ପ୍ରଶ୍ନ ଅଭିଭାବକଙ୍କ ମନରେ ଉଙ୍କି ମାରିଛି। ମେ ମାସରେ ଉପର ମୁହାଁ ପାରଦ, ଅସମ୍ଭାଳ ତାତି, ସକାଳୁଆ ସ୍କୁଲ ଗଲେ ବି ଘରକୁ ଫେରିଲା ବେଳେ ଅସହ୍ୟ ଖରାରେ କଲବଲ ହେଉଛନ୍ତି ପିଲା, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। କେହି କେହି ଛୁଟି ଅବଧି ବଢ଼ାଇବାକୁ ଚାହୁଁଥିଲା ବେଳେ ଆଉ କେହି ଜୁନ୍ ବଦଳରେ ମେ ମାସକୁ ଛୁଟି ଘୁଞ୍ଚାଇବାକୁ କହୁଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଛନ୍ତି ଜୁନ୍ ବଦଳରେ ମେ ମାସରେ ଖରା ଛୁଟିକୁ ନେଇ ଅନେକ ଅଭିଯୋଗ ଆସିଲାଣି, ପରିସ୍ଥିତି ଦେଖି ବିଭାଗ ନିଷ୍ପତ୍ତି ନେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ପିଲାଙ୍କ ପାଠପଢ଼ା କ୍ଷତି ଭରଣା ପାଇଁ ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତିକା ଯୋଗାଇ ଦେବେ ସରକାର, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେ ମାସରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହ ଏହାକୁ ପଢ଼ାଯିବ। ଏହା କେବଳ ଖରା ଛୁଟି ସମୟରେ ହେବାକୁ ଥିବା କ୍ଲାସରେ ନୁହେଁ, ପୁରା ସେସନରେ ପଢ଼ାଯିବ। ଆମେ ଜାଣିଛନ୍ତି ଆମର ହାୟର ଏଜୁକେସନ ମଧ୍ୟ 1 ରୁ 16 ପର୍ଯ୍ୟନ୍ତ ମଧ୍ୟ ସେ ଜୁନ୍ 1 ରୁ 16 ପର୍ଯ୍ୟନ୍ତ କରିଛେ, ଆମେ 6 ରୁ 16 ପର୍ଯ୍ୟନ୍ତ ଆମେ ରଖିଛେ। ପରିସ୍ଥିତିକୁ ଆଗକୁ ଯଦି କିଛି ଆସେ, ସେପରି ଭାବରେ ବିଶେଷ ଭାବରେ ଯଦି କିଛି ଆସେ, ସେ ସମ୍ପର୍କରେ କ'ଣ ବିଭାଗ ବିଚାର କରିବ, ବର୍ତ୍ତମାନ ଏ ସମ୍ପର୍କରେ କିଛି ବିଚାର ନିଷ୍ପତ୍ତି ହୋଇନାହିଁ। ଯେ କେବଳ ଏ ଛୁଟି ଦିନ ଭିତରେ ଯେ ଏ ରିଭାଇଭ୍ କୋର୍ସ କେବଳ ପଢ଼ା ହେବ ସେ କଥା ନୁହେଁ, ଆସନ୍ତା ସେସନରେ ମଧ୍ୟ ଜେନେରାଲ ପାଠପଢ଼ା ସହିତ ରେଗୁଲାର କୋର୍ସ ସହିତ ଏ ଯେଉଁ 2 ବର୍ଷ ଆମର ପାଠପଢ଼ା ହୋଇପାରି ନାହିଁ, ସେ ପାଠକୁ ମଧ୍ୟ ଏ 2 ବର୍ଷ ଆସନ୍ତା ସେସନର ତମାମ ମଧ୍ୟ ଏ ପାଠକୁ ରିଭାଇଭ୍ କୋର୍ସକୁ ମଧ୍ୟ ଜାରି ରହିବ। ଓଡ଼ିଶାରେ ଖରା ପ୍ରବଳ ମାତ୍ରାରେ ହେଉଛି, ଯେଉଁଟାକି ଆମେ ବି ବର୍ତ୍ତମାନ ଏଇ ସମୟରେ ବର୍ତ୍ତମାନ ଆମେ ବି ସହ୍ୟ କରିବା ଅସମ୍ଭବ, ଛୋଟ ଛୋଟ ପିଲା ସହ୍ୟ କରିବା ଅଲଗା କଥା। ତେଣୁ ମୋ ମତରେ ବରଂ ଜୁନ୍ ବେଳକୁ ନ କରିକିରି ଏବେ ଯେଉଁ ଉତ୍ତପ୍ତ ଖରା ହେଉଛି ଏଇ ସମୟରେ ବରଂ ଛୁଟି କରିବା କଥା, ବେଶୀ ବି ଦରକାର ନାହିଁ, ମାସେ ଆଟଲିଷ୍ଟ ବି ହେଲେ ଚଳିବ। 11 ଦିନ ବହୁତ କମ୍ ହେଇଯାଉଛି, ଖରା ବି ଅଧିକ ହେଉଛି, ପିଲାଙ୍କର ସଂସ୍ଟକ ହେବା ପରେ ଇଏ ଅଛି। ଏପଟେ ତାତିରୁ ତ୍ରାହି ନାହିଁ, ଗତ 24 ଘଣ୍ଟାରେ ସୋନପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 42.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି 10 ଜିଲ୍ଲାରେ ପାରଦ 40 ଡିଗ୍ରୀ ଟପିଛି। ଭୁବନେଶ୍ୱରରେ 39 ଡିଗ୍ରୀ ସେଲସିୟସ ଛୁଇଁଛି ତାପମାତ୍ରା। ହାଇଏଷ୍ଟ ମ୍ୟାକ୍ସିମମ୍ ତା ସୋନପୁର ସୁନ୍ଦରଗଡ଼ 42.5 ଡିଗ୍ରୀ ସେଲସିୟସ, 42 ସେ ଜ୍ୟାଦା ବଲାଙ୍ଗୀର ଟିଟିଲାଗଡ଼ ମେ ଭି 42.2 ଥା। ଭୁବନେଶ୍ୱର ସିଟି ମେ ଆଜ ଟେମ୍ପରେଚର 39 କେ ଆସପାସ ରହେଗା। ଗଣଶିକ୍ଷା ବିଭାଗ ପକ୍ଷରୁ ଜୁନ୍ 6 ରୁ ଆରମ୍ଭ ହୋଇ 16 ଯାଏଁ ସ୍କୁଲ ଛୁଟି ଘୋଷଣା ହୋଇଛି। ସେହିପରି ମେ 1ରୁ ସ୍କୁଲ ସମୟରେ ପରିବର୍ତ୍ତନ କରିଛି ବିଭାଗ। ଏବେ ସକାଳ 6:30 ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେଉଥିଲା ବେଳେ ମେ 1ରୁ 6:00 ରୁ 9:00 ପର୍ଯ୍ୟନ୍ତ ହେବ ପାଠପଢ଼ା। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।